ଶୁଣନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, 22 ବର୍ଷ ଭିତରେ ଗୋଟିଏ ବି ସେମାନେ ପ୍ରସ୍ତାବ ଦେଲେ କି? ମୁଁ କିଛି ଦିନ ତଳେ CWC ରେ ଯେତେବେଳେ ରିଭ୍ୟୁ କଲି, ମହାନଦୀ ଉପରେ ଗୋଟେ ବି କୌଣସି ତାଙ୍କର ପ୍ରପୋଜାଲ୍ ନାହିଁ। ମୁଁ ଆଜି ବି ଆପଣମାନଙ୍କ ଜରିଆରେ ସରକାରଙ୍କ ଠାରେ ନିବେଦନ କରୁଛି ଯେ ସେମାନେ ପ୍ରପୋଜାଲ୍ ଦିଅନ୍ତୁ। ମୋର ତ ଆହୁରି 2 ବର୍ଷ ଅଛି, ସମୟ ଅଛି, 2 ବର୍ଷ ଭିତରେ ଆମେ ତାକୁ ବହୁତ କାମ ଆଗେଇ ନେବା। କାରଣ ମୁଁ 3 ଦିନ ଏ 3ଟା ଜିଲ୍ଲାକୁ ମଝିରେ ଯାଇଥିଲି, ଯେଉଁ ଯେଉଁ ଜଳ ସଙ୍କଟ କଥା କୁହନ୍ତୁ, ଜଳମଗ୍ନ କଥା କୁହନ୍ତୁ, ସେ ବିଷୟଟାକୁ ଆମେ DPR ରେଡ଼ି କରିସାରିଲୁଣି, କିଛି ଟେଣ୍ଡର ବି ହୋଇଗଲାଣି। ତେଣୁ ରାଜ୍ୟ ସରକାର କାହିଁକି ଆଗ୍ରହ ନେଉନାହାନ୍ତି? ରାଜ୍ୟ ସରକାର ଦିଅନ୍ତୁ ପ୍ରସ୍ତାବ, ମହାନଦୀ ଉପରେ କରିବାର କିନ୍ତୁ ମନା କରିନି। ମୁଁ ତ କହୁଛି ମହାନଦୀରେ ଆପଣ ହୀରାକୁଦ ପର୍ଯ୍ୟନ୍ତ ଛତିଶଗଡ଼ର ଉପରେ ଯାହା କବ୍ଜା ରହିଛି, ତାପରେ ତ ଆମ କବ୍ଜାରେ ଆମେ କାହିଁକି ବର୍ତ୍ତମାନ ସେଟା କରୁନେ? ତେଣୁ ରାଜ୍ୟ ସରକାର ଆଗ୍ରହ ଦିଅନ୍ତୁ। ମନ୍ତ୍ରୀ ଭିନ୍ନ ମତ ଦେଲେ, ଗଣମାଧ୍ୟମକୁ କହିଲେ ଆପଣ ଜାଣିନଥିବେ ଆଉ କଣ ସେ ମତଦେହ ଜାଣିନ। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।